ଆଜି ମୋ ଶ୍ରୀ ପୁଣି ଥରେ କ'ଣ ପାଇଁ କେକ୍ କାଟିଲା, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ସକାଳୁ ସକାଳୁ ମୋ ଶ୍ରୀ ଠାକୁର ଘରକୁ ଯାଇ ମେଞ୍ଚେ ସିନ୍ଦୁର ନେଇ ତା ମୁହଁ ସାରା ବୋଳି ପକେଇଛି ଆଉ କ୍ୟାମେରାକୁ ଦେଖିକି ଖାଲି ହସି ପକଉଛି। ତାପରେ ଆମେ ସମସ୍ତେ ରୋଷେଇ ସାରି ଦେଇ ବାହାରି ପଡ଼ିଥିଲୁ ଆମ ଦିଦିଙ୍କ ବଡ଼ ନଣନ୍ଦଙ୍କ ଘରକୁ। ଆଉ ଏପଟେ ଗାଡ଼ି ଭିତରେ ମାମା ଆଉ ମୋ ଝିଅ ଦୁଇ ଜଣ ଯାକ ପୁରା ନିଦ୍ରାରେ ଯାଇଥିଲେ। ସେଠି ପହଞ୍ଚୁ ପହଞ୍ଚୁ ଘର ଭିତରକୁ ଦିଦି ଆମକୁ ଡାକିକି ନେଇ ଯାଇଥିଲେ ଆଉ ପ୍ରଥମେ ଆମକୁ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଦେଇଥିଲେ। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ସମସ୍ତେ ମିଶିକି ବହୁତ ସାରା ଗପସପ କରିଥିଲୁ। କିଛି ସମୟ ଗପସପ ପରେ ଦିଦି ଆମ ପାଇଁ ଖାଇବାକୁ ବାଢ଼ି ଦେଇଥିଲେ। ସମସ୍ତେ ମିଶି ଖାଇବା ଖାଇ ଦେଇଥିଲୁ। ଆଉ ଯେତେବେଳେ ଘରକୁ ଯିବାର ସମୟ ଆସିଥିଲା, ବାହାରେ ଏତେ ଜୋରେ ବର୍ଷା ଉଝାଳୁଥିଲା ଯେ ଆମେ ବାହାରିକି ଆସି ବି ପାରିନଥିଲୁ। କିଛି ସମୟ ଅପେକ୍ଷା କଲୁ। ଯେମିତି ବର୍ଷା ନ ଛାଡ଼ିଲା, ଦିଦି ଆମକୁ ବାଧ୍ୟ ହୋଇ ଛତାରେ ଆସି ଗାଡ଼ିଠି ଛାଡ଼ି ଦେଇଥିଲେ। ତାପରେ ତାଙ୍କୁ ବାଏ ବାଏ କହି ଆମେ ଘରକୁ ଚାଲି ଆସିଥିଲୁ। ଆଉ ବାଟରେ ଆସିଲା ପରେ ମୋର ମନେ ପଡ଼ିଲା କି ତିଥି ଅନୁସାରେ ମୋ ଶ୍ରୀର ଆଜି ଜନ୍ମଦିନ, ମାନେ ଶ୍ରାବଣ ମାସ ପ୍ରଥମ ସୋମବାର। ତା ପାଇଁ ଗୋଟେ ନୂଆ ଡ୍ରେସ୍ ରଖିଥିଲି, ତାକୁ ସେଇଟା ପିନ୍ଧେଇ ଦେଇଥିଲି। ଆଉ ଏପଟେ ଜମାଟୋରୁ ଗୋଟେ କେକ୍ ଅର୍ଡ଼ର କରିଦେଇଥିଲି। ସମସ୍ତଙ୍କୁ ଡାକି ନେଇ ଆସିଲି। କିଛିଟା ବେଲୁନ୍ ଫୁଙ୍କି ଦେଇ ତା କେକ୍ କାଟିବା ସେଲିବ୍ରେସନଟା ଆମେ ସାରି ଦେଇଥିଲୁ। ସମସ୍ତେ ଟିକେ ଟିକେ କେକ୍ ଖାଇ ଦେଇ ଆମେ ଶୋଇବାକୁ ଚାଲିଗଲୁ। ରହିଲି, ଜୟ ଜଗନ୍ନାଥ।